ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ସୀମା। ଆସନ୍ତୁ, ଆଜି ଆମେ ବନେଇବା ଜାଗର ଉପଲକ୍ଷେ ଶାଗୁଦାନା ଖେଚେଡ଼ି। ପ୍ରଥମେ ଆମେ ଶାଗୁକୁ 6-7 ଘଣ୍ଟା ବତୁରେଇକି ରଖିଦେବା। ଏଠି ମୁଁ ବଡ଼ଦାନା ଶାଗୁ ବ୍ୟବହାର କରିଛି। ପ୍ରଥମେ କଡ଼େଇ ବସି ତେଲ ଗରମ କରିବା। ତେଲ ଗରମ ହୋଇଗଲେ ବାଦାମକୁ ପକାଇ ଭାଜିକି ବାହାର କରିବା। ଛୋଟ କାଟିଥିବା ଛୋଟ ଛୋଟ ଆଳୁକୁ ମଧ୍ୟ ଲୁଣ ପକାଇ ଭାଜିକି ବାହାର କରିବା। ଆପଣମାନେ ଏଠି ମଧ୍ୟ ବିଭିନ୍ନ ପ୍ରକାର ପରିବା ବ୍ୟବହାର କରିପାରିବେ। ଗାଜର, ବିନ୍ସ, କୋବି ବ୍ୟବହାର କରିପାରିବେ। ମୁଁ ଏଠି ଖାଲି ଆଳୁ ବ୍ୟବହାର କରିଛି। ତାପରେ ଆଉ ଟିକେ ତେଲ ଦେଇ ସେଥିରେ ଜିରା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଛେଚିଥିବା ଅଦାକୁ ପକାଇ ହାଲକା ଭାଜିଦେବା। ତାପରେ ବତୁରି ଯାଇଥିବା ଶାଗୁକୁ ସେଥିରେ ପକାଇ ମିଶାଇ ଦେବା। ସେଥିରେ ଶାଗୁର କ୍ୱାଣ୍ଟିଟିକୁ ଦେଖିକିନା ଆମେ ଲୁଣ ବ୍ୟବହାର କରିବା। ଆଳୁରେ ଆମେ ଲୁଣ ବ୍ୟବହାର କରିଥିଲେ। ତାପରେ ଭାଜିଥିବା ବାଦାମ ଓ ଆଳୁକୁ ପକାଇ ମିଶେଇ ଭାଜିଦେବା, ଭଲ ଭାବରେ ମିଶାଇ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଶାଗୁଦାନା ଖେଚେଡ଼ି। ଶେଷରେ ଆମେ ଜିରା ଗୁଣ୍ଡ ଟିକେ ପକାଇବା, କାଟିଥିବା ଧନିଆ ପତ୍ର ଓ ଲେମ୍ବୁ ରସ ଟିକେ ଚିପୁଡ଼ି ଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଉପବାସ ସମୟରେ ଏହି ରେସିପିଟି ଖାଇଲେ ଦେହ ପକ୍ଷେ ଭଲ।